ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ଶୁଣିବା ବ୍ଲଗରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଦେଖାଉଛୁ। ଆମେ ଯାଇଥିଲୁ, ଯାହା ଓଡ଼ିଆରେ କୁହନ୍ତି କାଇ, ଆଉ କେତେକ ଲୋକ ମଧ୍ୟ କୁହନ୍ତି ନାଲିଆ ପିମ୍ପୁଡ଼ି। ଆମେ ଆମ ଭାଷାରେ ୟାଙ୍କୁ କହୁଛୁ ହାଓ। ଆଉ ଓଡ଼ିଆ ବି କେତେ, ଓଡ଼ିଆ ଭାଷାରେ ବି ବହୁତ ପ୍ରକାର ଲୋକ, ସେ କ'ଣ କୁହନ୍ତି ଜିଲ୍ଲା ଅନୁଯାୟୀ କେତେ ପ୍ରକାର ଲୋକ କୁହନ୍ତି ମୁଁ ତ ଜାଣିନି। ଆମ ଭାଷାରେ ତାଙ୍କୁ କହୁ ଆମେ ହାଓ। ଆମେ ବର୍ତ୍ତମାନ ଝାଡ଼ିକି ଆଣିଲୁ, ଏତିକି ଜମା ହେଲେ, ଏତିକି ହେଲେ ଖାଇବା ପାଇଁ ହେଇଯିବ। ଚାଲନ୍ତୁ, ଆମେ ଯାଇଥିଲୁ। ସବୁବେଳେ ମୁଁ ଭିଡ଼ିଓ ବନେଇବା ପୂର୍ବରୁ ସବୁ ଡିଟେଲ ମୁଁ କୁହେ, କିନ୍ତୁ ଆଜି ଆମେ କାଇ ଝାଡ଼ିକି ଆଣିଲୁ, ଫେରୁଛୁ, ସେଇ ସମୟରେ ଭିଡ଼ିଓ ମୁଁ ବନାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଯୋଡ଼େଇଥାନ୍ତୁ। ଆମେ ଯାଇଥିଲୁ ସେଇ ପାହାଡ଼, ପାହାଡ଼ ଦେଖାଯାଉଛି, ସେଇ ବଡ଼ ପାହାଡ଼, ସେଇଟାକୁ ବାଭଣିଆ କୁହନ୍ତି। ଆଉ ହାତୀ ଗିର୍ଜା ବହୁତ ବଡ଼ ସେଇ ଲାଗିଛି, ଧଦରାହାଟି ହେଇଆଡ଼େ ବହୁତ ବଡ଼, ନାଁ ବି ମୁଁ ଜାଣିନି ଠିକ୍ରେ। ବହୁତ ବଡ଼ ପାହାଡ଼ ଲାଗିଛି ତ ହେଇଆଡ଼େ, କୁସେ ବହୁତ ବଡ଼ ବଡ଼ ପାହାଡ଼ ମିଶିକି ଯୋଡ଼ିକି ଅଛି। ବୁଲିଲେ ପାହାଡ଼ ତ ଦୁଇ ଦିନ ଭଳିଆ ବୁଲିଲେ ବି ସେ ଏଇଠୁ ବୁଲିକି ଦେଖିପାରିବନି କି ସମାପ୍ତ କରିପାରିବନି। ହଉ ଆଜ୍ଞା, ଆପଣ ନିହାତି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସେଇଠି ଦେଖନ୍ତୁ, ସେଠି କାଇ ସେ ବସା ବନେଇଛନ୍ତି, ସେଠି ଆମେ ମୁଁ ଚଢ଼ିବି। ଧର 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 ଭାତ ଅଛି, ଭାତ କରୁଛନ୍ତି ଆୟାରେ। ଖାଲି ନାଲିଆ କାଇରା ଭାତ କରୁନାହାନ୍ତି। ଜିଲିଂ ଧରା ତ ଲମ୍ବା କାଠି ଆଣୁନୁ, ବନୁ ଭାତ ଏ ଖାଲିଟା କାମୁଡ଼ିଲେ ଖାଲି ହେଇଛି, ଢେର ହେଇଛି। ଘୁଞ୍ଚା ଘୁଞ୍ଚା ଘୁଞ୍ଚା
ଝାଡ଼ିବେ ସେ ଝାଡ଼ିବେ ମୁଁ ବର୍ତ୍ତମାନ ସେ ଗଛରୁ ଖସେଇଲି ସେ ନୁକା ଝାଡ଼ିବେ ଏରା ଅଧା ପଡ଼ିଲେ ଅଧା ତଳେ ପଡ଼ିଗଲେ ଏରା ସବୁ ତ ପଡ଼ିଗଲେ ଆଉ ଓହୋ ସବୁ ପଡ଼ିଗଲେ ପୁଅ ଆମର ଥଣ୍ଡା ଥଣ୍ଡା ଦେଖେଇଛି ପିଉନ ଥଣ୍ଡା ଥଣ୍ଡା ପିଅ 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 ଆଉ ଆମେ ଯୋଉ କାଇରା ଝାଡିକି ଯୋଉ ଆଣିଛୁ ପୁରା ଏଥିରେ କାଠି କୁଟା କେତେ କଣ ଅଛି ତା ସଫା କରାଯାଉଛି ସଫା କଲା ପରେ ଆମେ ତାଙ୍କୁ ଭାଜି ଦଉ ଭାଜିଲେ ଆହୁରି ଟେଷ୍ଟ ଲାଗିବେ କାଉଚୁ କଣ କାଉଚୁ କଣ ପାଇଁ ଭଲ ଲାଗୁଛି କେମିତି ମିଠା ନା ଖଟା ନା ଆମ୍ବଡା ଖଟା ଲାଗୁଛି ଆଉ ଆଜ୍ଞା ଆପଣ କମେଣ୍ଟ କରନ୍ତୁ ଆପଣଙ୍କ ଗାଁରେ ୟାଙ୍କୁ ଆପଣ କଣ କୁହନ୍ତି ଖାଆନ୍ତି ନା ନାହିଁ ଆପଣଙ୍କୁ ଆପଣ ଆମକୁ ଜଣାନ୍ତୁ ପୁଅ ତ ଖାଲି ଭାତ ଆଣିଛି ଖାଇବ ଆଉ ତରକାରୀ ସହିତ ଭାତ ସହିତ ଖାଇବୁ ନା ଭାତ ସହିତ ବି ଖାଇବୁ ଏଣୁକା ବି ଖାଇବୁ ଆଉ ଇଏ ମୋ ବଡ଼ ପୁଅ ରଖନା ଆଜି ବେଶୀ ଚେତାର ଆଣ ଆଣ ଚଲ ଚଲ ଚଲ
ବହୁତ ତେଜରେ ଧୂଆଁ ହେଉଛି ତ ଧୂଆଁ ହେଉଛି ଯେ କି ତେଲ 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 ତେଲରେ କଷା ଯାଉଛି ନା କ'ଣ କହନ୍ତି ଭଜା ହେଉଛି ଖାଲି ଏଥିରେ ତେଲ ଟିକେ ପଡ଼ିଲା ଆଉ ଜିରା ଟିକେ ପକେଇଲେ ଲଙ୍କା ଆଉ ପିଆଜ ଆଉ କିଛି ନାହିଁ ନାଇଁ ଏଇଟା ପକାନି ଏ ଗୁଣ୍ଡ ଅଛି ବର୍ତ୍ତମାନ ରେଡ଼ି ହେଇଗଲେ